ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ସମସ୍ତଙ୍କର ଅଧିକାର ଅଛି ସମସ୍ତ କଥା କହିବା ପାଇଁ। ଏବଂ ଆମ ଖୋର୍ଦ୍ଧାର ଯେଉଁ ଭାଇମାନେ ଆସିଥିଲେ ସେମାନେ ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ଥିଲା। ଧାରଣାଟି ହେଲା କ'ଣ ନା, ଗୋଟେ ମିଟିଂରେ ମ୍ୟାଡ଼ାମ କେଉଁଠି କହିଦେଲେ ଯେ ପ୍ରଶାନ୍ତ ଜଗଦେବକୁ ମୁଁ ଦାୟିତ୍ୱ ଦେଇଛି ଖୋର୍ଦ୍ଧାର। ସେ ଦାୟିତ୍ୱର ଅର୍ଥ ହେଲା ସାଂଗଠନିକ ଦାୟିତ୍ୱ। ଏମାନେ ଭାବିଲେ ଯେ ଖୋର୍ଦ୍ଧାର ଟିକେଟ ଲାଗୁଛି, ମ୍ୟାଡ଼ାମ ଦେଇଦେଲେ। ତ ଏଇଟା ହେଉଛି କଥା, ବାସ୍ତବରେ ଟିକେଟର ଏଇନା କିଛି ନାହିଁ। ଟିକେଟ କାଗଜ ଯାଇକି ଦିଲ୍ଲୀରେ, ଦିଲ୍ଲୀ ତାକୁ ଅନୁଧ୍ୟାନ କରୁଛି, ଘୋଷଣା କରିବ ସିଏ। ଏଇ ଯେଉଁ ଭ୍ରାନ୍ତ ଧାରଣା ପାଇଁ ତାଙ୍କ ମନରେ ଟିକେ କ୍ଷୋଭ ହେଲା, ଆମ କର୍ମୀ ଭାଇମାନଙ୍କ, କାଳୁ ଭାଇଙ୍କ ସମର୍ଥଙ୍କ ମନରେ ଟିକେ କ୍ଷୋଭ ହେଲା ଯେ କ'ଣ ଗଣେଶ ଭାଇ ପାଇଁ କ'ଣ ମ୍ୟାଡ଼ାମ ଘୋଷଣା କରିଦେଲେ, ଦଳରୁ ଘୋଷଣା ହେଇନି। କିନ୍ତୁ ବାସ୍ତବରେ ମ୍ୟାଡ଼ାମ କହିଲେ ଦଳର ଯିଏ କ୍ୟାଣ୍ଡିଡେଟ୍ ପାଇବ ପ୍ରଶାନ୍ତ ଜଗଦେବ ତାଙ୍କୁ ଦାୟିତ୍ୱ ନେବେ, ତାକୁ ଜିତେଇବା ପାଇଁ ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ। ମୋର ଇଚ୍ଛା, ମୁଁ କହିଛି ବାରମ୍ବାର, ଏତେ ମୁଁ କୌଣସି କଣ୍ଡିସନରେ ଆସିନି କି ମୋର MLA ଲଢ଼ିବାକୁ ଇଚ୍ଛା ନାହିଁ। ମୁଁ ଦଳର କାମ କରିବାକୁ ଇଚ୍ଛା। ଦଳ ଯଦି ମୋତେ ଯେଉଁଠି ଦେବ ସିଚୁଏସନ୍କୁ ନେଇକି ଯଦି କହିବ ନିର୍ବାଚନ ଲଢ଼ିବି, ନାହିଁ କହିବ ତୁମେ ପ୍ରଚାର କରିବା ଦାୟିତ୍ୱରେ ରହିବି କି କର୍ମୀ ହେଇକି କାମ କରେ ବୋଲି କହିବେ, ମୁଁ ରହିବି। ମୁଁ ସେଇଟା ବାରମ୍ବାର କହିଛି, ଆଜି ବି ଖୋଲା ହୃଦୟରେ କହୁଛି। ଏଇଟା ଗୋଟେ ପଲିଟିକାଲ ଲୋକ ହିସାବରେ ଆପଣ ମିଡ଼ିଆବାଲା ପଚାରୁଛନ୍ତି, ଆନୁ ମୋ ହୃଦୟର ଅନ୍ତରର କଥା ମୁଁ କହୁଛି। ଏଇଟା ଡିଷ୍ଟର୍ବାନ୍ସ ନୁହଁ, କିଏ କେଉଁଠି ଗୋଟେ ମନରେ କାହାର ପ୍ରଶ୍ନ ହେଲା, ଓ କାହା ମନରେ କ'ଣ ପ୍ରଶ୍ନ ହେଲା କି ଗୋଟେ ଧାରଣା ହେଲା ତାକୁ କ୍ଲାରିଫାଇ କରିବା। ଏଇଠି ଏବେ ଦେଖନ୍ତୁ ଆସିଥିଲେ କହୁଥିଲେ, ଏବେ ବୁଝେଇ ଦେଲା ପରେ ଆଉ କିଛି କହୁଛନ୍ତି। ସିଏ ଦାବି ଦେବାକୁ ଆସିଛନ୍ତି, ସେ କଥା ଶୁଣେଇବାକୁ ଆସିଛନ୍ତି, ସେଇଟା ସିଏ ଶୁଣେଇବେ ହେଲା। ଯେଉଁଟା ଭଲରେ ଟିକେ ଶୁଣେଇଥାନ୍ତେ, ଟିକେ ତାଙ୍କ ମନରେ ଯେଉଁ କ୍ଷୋଭ ଅଛି ସେ କ୍ଷୋଭଟାକୁ। ହଁ, ମୁଁ ଯାଉଛି, ମୁଁ ବର୍ତ୍ତମାନ ଏଇ ଇଏ ହେବା ଯେଉଁ ବେଗୁନିଆରେ ଯାଇକି ବୁଲିଛି, ଖୋର୍ଦ୍ଧାରେ ବୁଲିଛି, କାଲି ବାଲିଅନ୍ତା ବାଟରେ ବୁଲିଛି, ପରଦିନ ତା'ପୂର୍ବରୁ ଜଟଣୀ ଯାଇଥିଲି ଏବଂ ଭୁବନେଶ୍ୱରରେ ପ୍ରୋଗ୍ରାମ କରିଛି, ତା ବାଦ ବି ଜଗତସିଂହପୁରରେ ଯାଇକି ପ୍ରଚାର କରିକି ଆସିଲି। ତେଣୁକରି ମୁଁ ପୁରା ଦାୟିତ୍ୱ ଏଣ୍ଟାର ଖୋର୍ଦ୍ଧା ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇକି ମଧ୍ୟ ପ୍ରଚାର କରିକି ଆସିଲି। ଗୋଟେ କଥା ହେଉଛି କି ଯେଉଁଠି ପ୍ରଶାନ୍ତ ଜଗଦେବ ପହଞ୍ଚନ୍ତି ସେଇଠି ଗୋଟେ ଏମିତି କାହିଁକି ଡିଷ୍ଟର୍ବାନ୍ସର ଗୋଟେ ପ୍ରଶାନ୍ତ ଜଗଦେବ ହେଲା ବାରୁଦ ଗଦା। ସେ ବାରୁଦ ଗଦା ଯେଉଁଠିକି ଯିବ ତା ଗରମ ଯେଉଁ ହେବା କଥା ସେ ଗରମ ହେବ। ଆଜି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଜି ସେ ଗରମ ଆସିଛି। ଆଠ ବର୍ଷ ବନ୍ଦ ନାହିଁ, ବନ୍ଦ କରିବାର ନାହିଁ। ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିବେ, ସମସ୍ତଙ୍କର ଦୁଃଖ କହିବେ, ସବୁ ଆଶା ପ୍ରତି ତାଙ୍କ ଦାବି ଜଣାଇବେ, ଏଇଟା କରାଯିବ। ଆମେ ସବୁ କର୍ମୀ ଇସ୍ତଫା ଦେବୁ, ବିଜେପିରୁ ଇସ୍ତଫା ଦେବୁ, ସମସ୍ତ ବିଜେପି ଆମେ ବିରୋଧ କରିବୁ। କଣ ଘଟଣା ଘଟିଲା ଯାଇଛି, ଏଇଟା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା। ଆପଣମାନେ କହିବା ଗଲେ କଣ ଚାହୁଁଛନ୍ତି, ପୁରା ଯଦି ଭୋଟ ଟିକେଟ ନ ଦେଇଥାଏ ତାହେଲେ କଣ କରିବ? ଚାହୁଁଛୁ ତା ଗଛ କାଟି
ترجمة